ଯୌବନରେ ହସି ହସାଇ ବେଦମ୍ କରୁଥିଲେ ପରେ ରୋଗ ଯନ୍ତ୍ରଣା ପାଇଁ ମଞ୍ଚ ଛାଡ଼ିଲେ ହେଲେ ଜଞ୍ଜାଳ ଓ ଯନ୍ତ୍ରଣା ଭିତରୁ ମୁକୁଳି ପାରିଲେ ନାହିଁ ଆଉ ଏବେ ଶେଷ ନିଦ୍ରାରେ ଶୋଇଗଲେ ଜଲିଉଡ୍ର ପ୍ରତିଷ୍ଠିତ ହାସ୍ୟ ଅଭିନେତା ଗୋବିନ୍ଦ ବାରିକ ସବୁଦିନ ପାଇଁ ସେ ଅଫେରା ପଥର ପଥିକ ହୋଇଛନ୍ତି ଅଠଷଠି ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି কটক এসিবি চিকিৎসাধীন অবস্থায় তাঁকর পরলোক হয়েছি হৃদঘাত তাঁকর মৃত্যু ঘটি জ বুধবার সকালে অসুস্থ হয়ে পড়িলে হাস্য অভিনেতা গোবিন্দ বারিক তাঁর ছাতি যন্ত্রণা হয়েছিল তা উদ্ধার করে কটক বড় মেডিকাল ভর্তি করে সেখানে চিকিৎসাধীন অবস্থায় আজ অপরাহের তাঁর মৃত্যু হয়েছে ଏନେଇ ପରିବାର ଲୋକ ସୂଚନା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ନିକଟସ୍ଥ ମଠ ସାହି ଗାଁରେ ଜନ୍ମ ଗ୍ରହଣ କରିଥିଲେ ହାସ୍ୟ ଅଭିନେତା ଗୋବିନ୍ଦ ବାରିକ ପିଲାବେଳୁ ମଞ୍ଚ ନାଟକ ପ୍ରତି ଥିଲା ତାଙ୍କର ଦୁର୍ବଳତା ସେଥିପାଇଁ ଘରୁ ଚାଲି ଯାଇଥିଲେ ମଞ୍ଚରେ ଅଭିନୟ କରିବାକୁ ଉଣେଇଶହ ବାସ୍ତୋରି ମସିହାରେ ସେ ଓଡ଼ିଶାର ପ୍ରତିଷ୍ଠିତ ନାଟ୍ୟ ସଂସ୍ଥା ଶ୍ୟାମ ମହାପାତ୍ରଙ୍କ ସାରୁଓ ଯାତ୍ରା ପାର୍ଟିରେ ଯୋଗ ଦେଇଥିଲେ ତାଙ୍କ ତତ୍ତ୍ଵାବଧାନରେ ଅଭିନୟ ଶିଖିଥିଲେ ହାସ୍ୟ ଅଭିନେତା ଗୋବିନ୍ଦ ବାରିକ ପରେ ଜଟାଧାରୀ ଜଗାବଳିଆ ଗୋପାଳପୁର ସାତଶଙ୍କ ଏମିତି ଅନେକ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଥିଲେ ସେ ମଶାଣି ଫୁଲ ସୁନ୍ଦରୀ ଝିଅଙ୍କୁ ଦୁରୁଜୁହାର ମିଛ ସମ୍ପର୍କ ପଣତକାନି ପତିବ୍ରତା ବନ୍ଧା ପଡ଼ିଛି ମୋ ବାହା ମୁକୁଟ ପରି ଅନେକ ନାଟକରେ ଅଭିନୟ କରି ଯାତ୍ରା ଦୁନିଆରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ তেবে ইস্টন অপেরারে অভিনয় করতে বেড়ে তাঁকর স্বাস্থ্য খারাপ হেলা তেনু বাধ্য যাত্রা পাটি ছাডিলে গোবিন্দ